ମୋ କହିବା କଥା, ମୁଁ ଆଜି ଏଇଥିପାଇଁ ଆସିଛି କି ମୋର ସେମିତି କିଛି ଜାତି ଧର୍ମ ମୋର ସେଥିରେ କିଛି ବି 0% ନାହିଁ। ମୁଁ ଏଇ ଝିଅକୁ ଆଉ ମାଆକୁ ଆମ ଘରକୁ ନେଇଯିବା ପାଇଁ ଚାହୁଁଛି। ମୋ ବାପା ମା ବି ଯେତେବେଳେ ଶୁଣିଲେ ୟାଙ୍କ ଝିଅ କଥା, ମୁଁ କହିଲି କି ମୋ ବାପାଙ୍କୁ ମୁଁ ପ୍ରଥମେ ପଚାରିଲି, ବାବା ଆପଣ ନା ତୁମେ ଯେମିତି ମୋତେ ଭଲ ପାଉଛ, ସେ ଝିଅକୁ ମୁଁ ଯେତେବେଳେ ଆଣିବି ଘରକୁ ତୁମେ ତାକୁ ଭଲ ପାଇବ ତ? ମୁଁ କହିଲି, ଭଲ ପାଇବି ମାନେ ଆମର ସେମିତି ଜାତି ଧର୍ମ କିଛି ନଥାଏ। ଛୋଟ ପିଲା ସିଏ, ଆମେ ତାକୁ ତୋଠୁ ବି ଅଧିକ ଭଲ ପାଇବା ଦେଇକି ରଖିବୁ, କାହିଁକିନା ତୁ ଆମ ପାଖରେ ରହୁନୁ। ମୁଁ ଛୋଟବେଳଠୁ ହଷ୍ଟେଲରେ ରହିଲି, ତାପରେ ଆସି ସୁଟିଂ ଲାଇନ୍ରେ ରହିଗଲି। ମୋ ବାପା ମାଆଙ୍କ ପାଖରେ ମୁଁ ରହିପାରିନି। ତ ମୋ ବାପା ମାଆଙ୍କୁ ପୁରା ନିହାତି ନିଡ୍ ଗୋଟେ ଛୁଆ, ଝିଅ ହୋଇଥାଉ ପୁଅ ହୋଇଥାଉ, ତାଙ୍କର ସେଥିରେ କିଛି ଫରକ ପଡ଼େନି। ମା ଅଛନ୍ତି? ହଁ, ମାଆଙ୍କୁ ବି ନେବି। ମୁଁ ମାଆଙ୍କୁ ବି ନେବା ପାଇଁ କହୁଛି, ଖାଲି ଝିଅକୁ ନେବା କଥା କହୁନି। ମୁଁ ଯେତେବେଳେ ଡେ ୱାନ୍ରୁ, ଆପଣ ରଞ୍ଜିତ ଦାସ ରିପୋର୍ଟର ଭାଇ ଯିଏ ଅଛନ୍ତି, ତାଙ୍କୁ ମୁଁ ଯେତେବେଳେ କଥା ହେଲି ତାଙ୍କ ସହିତ, ମୁଁ ପ୍ରଥମରୁ କହିଲି ମୁଁ ଝିଅକୁ ନେବି, ମାଆକୁ ବି ନେବି। ଝିଅକୁ ବି ନେବି, ମାଆକୁ ବି ନେଇକି ମୋର ଗୋଟେ ମା ଭଳିଆ। ତାଙ୍କ ପରିବାର ଲୋକ ସହିତ କଥା ହେଇଛନ୍ତି? କଥା ହେଇନି ଏବେ ପର୍ଯ୍ୟନ୍ତ ଝିଅ ସହିତ। ଝିଅ ତ ଶୁଣିଥିବ ପ୍ରାୟ ମୁଁ କ'ଣ ପାଇଁ ଆସିଛି ଏଠିକି। ଝିଅ ତ ଶୁଣି ସାରିଥିବଣି। ମୁଁ ବର୍ତ୍ତମାନ ଏଇଠୁ ଗଲା ପରେ ଆପଣଙ୍କ ପାଖରୁ ମାଆଙ୍କ ସହିତ କଥା ହେବି। ଯଦି ଆମର ବାଲେଶ୍ୱର ପ୍ରଶାସନ, ଏଠି ଯିଏ ବି କେସ୍ ହ୍ୟାଣ୍ଡେଲ୍ କରୁଛନ୍ତି, ସେମାନେ ଆମର ରିପୋର୍ଟର ଭାଇଠୁ ନେଇକି ଅଲ୍ ଆର୍ ଯେଉଁମାନେ ବି କେସ୍ଟାକୁ ହ୍ୟାଣ୍ଡେଲ୍ କରୁଛନ୍ତି, ତାଙ୍କର ଏଠିକା ମାନେ ଆଇଆଇସି, ତାଙ୍କର ଏଠିକା ଯିଏ ହ୍ୟାଣ୍ଡେଲ୍ ମାନେ ଇନଚାର୍ଜ ଅଛନ୍ତି ଏଠି କ୍ୟାରିୟର, ତାଙ୍କର ସରପଞ୍ଚଠୁ ନେଇକି Administration, administration। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ମୋ ତରଫରୁ କହିବି।